ଦେଲି ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆସିଲା ବଡ଼ ଖବର। ନିର୍ଭୟାଙ୍କ 4 ଜଣ ଦୋଷୀଙ୍କୁ ମିଳିଛି କିଛି ଦିନର ଆଶ୍ୱସ୍ତି। 22 ଜାନୁଆରୀରେ ସେମାନଙ୍କୁ ଫାଶୀ ଦିଆଯିବ ନାହିଁ, ଏନେଇ ଦିଲ୍ଲୀ ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି ଦିଲ୍ଲୀ ସରକାର। ଗତକାଲି 2 ଦୋଷୀ ବିନୟ ଓ ମୁକେଶର କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଏହା ସହ ଫାଶୀ ଉପରେ ରହିତାଦେଶ ଲଗାଇବାକୁ ହୋଇଥିବା ଆବେଦନକୁ ବି ସର୍ବୋଚ୍ଚ ଅଦାଲତ ଖାରଜ କରିଥିଲେ। ଏହାପରେ ମୁକେଶ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି। ଡେଥ୍ ୱାରେଣ୍ଟ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆଜି ଶୁଣାଣି ବେଳେ ସରକାରୀ ଓକିଲ କହିଥିଲେ, ଯଦି ରାଜକ୍ଷମା ଆବେଦନ ଖାରଜ କଲେ ବି ଦୋଷୀଙ୍କୁ 14 ଦିନ ସମୟ ମିଳିଥାଏ। ମୁକେଶଙ୍କ ଓକିଲଙ୍କ ଏହି ଯୁକ୍ତିରେ ସହମତି ପ୍ରକାଶ କରିଥିଲେ ସରକାରୀ ଓକିଲ। ଏବେ ସେମାନଙ୍କ ପାଖରେ ମାତ୍ର ଗୋଟିଏ ବିକଳ୍ପ, ରାଜକ୍ଷମା ଆବେଦନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ଆସନ୍ତା 22ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯାଇ ନ ପାରେ ହାଇକୋର୍ଟକୁ ଦିଲ୍ଲୀ ସରକାର ଏନେଇ ଜଣାଇଛନ୍ତି ବିସ୍ତୃତ ଭାବେ, କ'ଣ ସୂଚନା ରହିଛି ଏ ସମ୍ପର୍କରେ? ଦେଖନ୍ତୁ ସୁନିତା, ଯେଉଁ 8-10 ଦିନ ହେଲାଣି ଆମେ ଯେଉଁ ସ୍ପେଶାଲ କଭରେଜ କରୁଛେ, ତାର ନିଶ୍ଚିତ ଭାବରେ ଆଜି ଦିଲ୍ଲୀ ହାଇକୋର୍ଟରେ, କାଲି ଯେତେବେଳେ ସୁପ୍ରିମକୋର୍ଟରେ ମୁକେଶ ଏବଂ ବିନୟର ତାଙ୍କର କ୍ୟୁରେଟିଭ୍ ପିଟିସନ୍ଟି ଖାରିଜ ହେଲା ପରେ, ସନ୍ଧ୍ୟାବେଳକୁ ତାଙ୍କର ଓକିଲ ଯିଏ ବୃନ୍ଦା ଗ୍ରୋଭର, ସିଏ ଗୋଟିଏ ପିଟିସନ୍ ଦେଇଥିଲେ ହାଇକୋର୍ଟରେ। ହାଇକୋର୍ଟରେ ତାଙ୍କର ପିଟିସନ୍ରେ କୁହାଯାଇଥିଲା ଯେ ଡେଥ୍ ୱାରେଣ୍ଟ, ଯେଉଁଟିକି ପାଟିଆଲା ହାଉସ୍ କୋର୍ଟ ତରଫରୁ ଯେଉଁ ଡେଥ୍ ୱାରେଣ୍ଟଟି ବାହାର କରାଯାଇଛି, ସେଟିକୁ ରଦ୍ଦ କରାଯାଉ, ଏବଂ ତା ସହିତ ସେମାନେ ରାଜକ୍ଷମା ପାଇଁ ମଧ୍ୟ କାଲି ଅପିଲ୍ କରିଛନ୍ତି। ମୁଁ ପ୍ରଥମେ ସୁନିତା, ମୁଁ ଆପଣଙ୍କୁ ରାଜକ୍ଷମା ବିଷୟରେ କହୁଛି। ରାଜକ୍ଷମା ଡିଜି ପ୍ରିଜିନ୍ସ, ଯେଉଁ ତିହାର ଜେଲ୍ର ଯିଏ ଡାଇରେକ୍ଟର ଜେନେରାଲ, ତାଙ୍କ ପାଖରେ ସିଏ ରାଜକ୍ଷମା ଅପିଲ୍ କଲେ, ଏବଂ ଡିଜି ପ୍ରିଜିନ୍ କ'ଣ କରିବେ, ତିହାର ଜେଲ୍ର ଡାଇରେକ୍ଟର ଜେନେରାଲ ସେଠିକି ପଠାଇବେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ, ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସେଠିକୁ ଗୃହ ମନ୍ତ୍ରାଳୟକୁ ପଠାଇବେ, ଏବଂ ଗୃହ ମନ୍ତ୍ରାଳୟ ସେଠିକୁ ରାଷ୍ଟ୍ରପତି ପାଖକୁ ପଠାଇବେ, ଏବଂ ରାଷ୍ଟ୍ରପତିଙ୍କୁ ତା ଉପରେ ଫଇସଲା ନେବାର ଅଛି। ଇଆଡ଼େ ଡେଟ୍ ଫିକ୍ସ ହୋଇଯାଇଛି 22 ତାରିଖ, ଡେଥ୍ ୱାରେଣ୍ଟ ବାହାରି ସାରିଛି, ଜହ୍ଲାଦ ରେଡ଼ି। ତାପରେ କାଲି ସନ୍ଧ୍ୟାରେ ମୁକେଶର ଯିଏ ଆଡ଼ଭୋକେଟ୍ ବୃନ୍ଦା ଗ୍ରୋଭର, ସିଏ ଗୋଟିଏ ପିଟିସନ୍କୁ ନେଇକରି ହାଇକୋର୍ଟକୁ ମଧ୍ୟ ଗଲେ। ହାଇକୋର୍ଟରେ ତାଙ୍କର ଅପିଲ୍ ଥିଲା ଯେ ଆପଣ ଆମର ଯେଉଁ ଡେଥ୍ ୱାରେଣ୍ଟ ଆମ ବିରୁଦ୍ଧରେ ବାହାରିଛି, ଆମର ମୁକେଶ ବିରୁଦ୍ଧରେ ବାହାରିଛି, ତାକୁ ରଦ୍ଦ କରାଯାଉ। ତା'ର ଯେତେବେଳେ ଆଜି ଶୁଣାଣି ହେଲା, ସେଥିରେ ନିଶ୍ଚିତ ଭାବରେ ଦିଲ୍ଲୀ ସରକାରଙ୍କର ଯିଏ ଆଡ଼ିସିନାଲ ସଲିସିଟର ଜେନେରାଲ ଥିଲେ, ସେମାନେ ଆସିକରି କହିବା କଥା ନିଶ୍ଚିତ ଭାବରେ ଯେ ରାଜକ୍ଷମା ଅପିଲ୍ କରିଛି ମୁକେଶ, ଏବଂ ଯେଉଁ ଜେଲ୍ ମାନୁଆଲ୍, ତିହାର ଜେଲ୍ର ବା ଇଣ୍ଡିଆନ୍ ମାନୁଆଲ୍ ଅଫ୍ ପ୍ରିଜିନ୍ସ ଯେଉଁଟି ଅଛି, ସେଥିରେ ଏଥିରେ ଲେଖା ଅଛି ଯେ ରାଜକ୍ଷମା ନାକଚ ହେଲା ପରେ, ମାନେ ଯେତେବେଳେ ରାଷ୍ଟ୍ରପତି ରାଜକ୍ଷମା ଦେବାକୁ ମନା କରିବେ, ତା'ର 14 ଦିନ ପରେ ଫାଶୀ ଦିଆଯାଇପାରିବ। ଏଇଟି ହେଲା ଟେକ୍ନିକାଲ୍ ଗ୍ରାଉଣ୍ଡ। ତେଣୁକରି ଦେଖିବାକୁ ଗଲେ ଆଜି ହେଲା 15 ତାରିଖ, 15 ତାରିଖ ରାଷ୍ଟ୍ରପତିଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଦୟା ଯାଚିକାଟି ଯାଇନାହିଁ, ଯେଉଁଠିକି ଦିଲ୍ଲୀ ପ୍ରିଜିନ୍ସର ଯିଏ ତିହାର ଜେଲ୍ର ଯିଏ ଡାଇରେକ୍ଟର ଜେନେରାଲ ଅଛନ୍ତି, ସିଏ ସେଠିକୁ ନିଶ୍ଚିତ ଭାବରେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ପାଖକୁ ପଠାଇଛନ୍ତି। ଆଜି ହୁଏତ ସେଠି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ପାଖରୁ ଗୃହ ମନ୍ତ୍ରାଳୟକୁ ଯିବ, ଏବଂ ଗୃହ ମନ୍ତ୍ରାଳୟ ଇମିଡିଏଟ୍ଲି ସେଠିକୁ ରାଷ୍ଟ୍ରପତି ପାଖକୁ ପଠାଇଦେବ। କିନ୍ତୁ ଯେଉଁ ଜେଲ୍ ମାନୁଆଲ୍ କହୁଛି, ଆଜି ମୁକେଶର ଓକିଲଙ୍କର ଯାହା କହିବା କଥା ବା ଦିଲ୍ଲୀ ସରକାରଙ୍କର ଯିଏ ଆଡ଼ିସିନାଲ ସଲିସିଟର ଜେନେରାଲ ଅଛନ୍ତି, ତାଙ୍କର କହିବା କଥା ଯେ ରାଜକ୍ଷମା ର ସମସ୍ତ ଫାଶୀ ଦଣ୍ଡାଦେଶ ଯେଉଁମାନେ ପାଇଛନ୍ତି ସେମାନଙ୍କର ଗୋଟିଏ ଅଧିକାର ଅଛି, ରାଜକ୍ଷମା ପାଇବାର, ରାଜକ୍ଷମା ନାକଚ ହେବାର ବା ରାଜକ୍ଷମା ପାଇବାର, ରାଜକ୍ଷମା ନାକଚ ହେବାର 14 ଦିନ ପରେ ତାଙ୍କୁ ଫାଶୀ ଦିଆଯାଇପାରିବ। ତେଣୁକରି ଆଜି ହେଉଛି 15 ତାରିଖ, ଯଦି ରାଷ୍ଟ୍ରପତି ମହୋଦୟ କାଲି ବି ତାଙ୍କର ରାଜକ୍ଷମା ନାକଚ କରନ୍ତି, 16 ତାରିଖରେ ବି ଯଦି ନାକଚ କରନ୍ତି ବା 17 ତାରିଖରେ ବି ଯଦି ନାକଚ କରନ୍ତି, ତାପରେ ତାଙ୍କୁ ଟେକ୍ନିକାଲିଟି ଦୃଷ୍ଟିରୁ ଇଣ୍ଡିଆନ୍ ମାନୁଆଲ୍ ଅଫ୍ ପ୍ରିଜିନ୍ସର ଜରିଆରେ ତାଙ୍କୁ ଟେକ୍ନିକାଲିଟିରେ ତାଙ୍କୁ ଆଉ 14 ଦିନ ପର୍ଯ୍ୟନ୍ତ ସେମାନେ ରହିପାରିବେ, ମାନେ 14 ଦିନ ପରେ ହିଁ ତାଙ୍କୁ ଫାଶୀ ଦିଆଯାଇପାରିବ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଏଇ ଯେଉଁ ଡିସିସନ୍ଟି ଆସିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଡିଲେଇଂ ଟାକ୍ଟିସ୍ ବୋଲି କୁହାଯାଉଛି। ସମସ୍ତଙ୍କର ଫ୍ରଷ୍ଟ୍ରେସନ୍ ଆହୁରି ବଢ଼େଇ ଦେଉଛି, ନିର୍ଭୟାଙ୍କର ସେ ପ୍ୟାରେଣ୍ଟସ୍ଙ୍କର ବା ଲୋକମାନେ ଯେଉଁମାନେ କି ଚାହୁଁଛନ୍ତି ଏଇଭଳିଆ ଦୁଷ୍କର୍ମକାରୀମାନଙ୍କୁ ଜଲ୍ଦି ସେ ଜଲ୍ଦି ଫାଶୀ ଦିଆଯାଉ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଜେଲ୍ ମାନୁଆଲ୍ରେ ଯାହା ଲେଖା ଅଛି ସେଇଠିକି ଯେତେବେଳେ ଆଜି ଦିଲ୍ଲୀର ଆଡ଼ିସିନାଲ ସଲିସିଟର କୋର୍ଟ କଲେ, ସରକାରୀ ଓକିଲ ମଧ୍ୟ ସେଥିରେ ରାଜି ହେଲେ, ଏବଂ ଯାହା ଜଣାପଡ଼ୁଛି 22 ତାରିଖ ଦିନ ଫାଶୀ ହେବନି, ଯେପର୍ଯ୍ୟନ୍ତ ରାଜକ୍ଷମା ନାକଚ ହେଇଛି, ତା ପର ଯେଉଁ ଦିନ ରାଜକ୍ଷମା ନାକଚ ହେବ
ତାର ଆଉ ଯେଉଁ ସମୟରେ ବି ହେବ ସେତିକି ଘଣ୍ଟା ସେତିକି ମିନିଟ୍ର 14 ଦିନ ପରେ ତାଙ୍କୁ ଫାଶୀ। ତେଣୁକରି ଫାଶୀ ଯାହା ଜଣାପଡ଼ୁଛି ଫେବୃଆରୀ ଫାଷ୍ଟ ୱିକ୍ ସୁଦ୍ଧା ହେଇପାରେ ବା 30-31 ଯଦି କାଲି ରାଜକ୍ଷମା ନାକ ଛୁଏ। ତ ଟେକ୍ନିକାଲିଟି ଦୃଷ୍ଟିରୁ ତାଙ୍କର ଯେଉଁ ଡିଲେଇଂ ଟାକ୍ଟିସ୍ ଅଛି ସୁନିତା ସେମାନେ ସେଥିରେ ସଫଳ ହେଇଛନ୍ତି ଏବଂ 22 ତାରିଖର ଯେଉଁ ଫାଶୀ ଥିଲା ତିହାଡ଼ ଜେଲ୍ର 3 ନମ୍ବରରେ ଏହି 4 ଜଣ ଦୁଷ୍କର୍ମକାରୀଙ୍କୁ ସେଠି ନିଶ୍ଚିତ ଭାବରେ ହେଲା ଭଳିଆ ଲାଗୁନି। 22 ତାରିଖ ପରେ ନିଶ୍ଚିତ ଭାବରେ ଯଦି ରାଜକ୍ଷମା କାଲି ପରଦିନ ଯେଉଁଦିନ ରାଜକ୍ଷମା ନାକଚ ହେବ ତାଙ୍କର ଯେଉଁଦିନ ଦୟା ଯାଚିକାଟିକୁ ଖାରିଜ କରିବେ ରାଷ୍ଟ୍ରପତି ମହୋଦୟ ତାପରେ 14 ଦିନ ପରେ ତାଙ୍କୁ ତେଣୁକରି ଫାଶୀ ଦିଆଯିବ। ତେଣୁକରି ଆଉ ଗୋଟେ ଡେଟ୍ ନିଶ୍ଚିତ ଭାବରେ January 22 ତାଙ୍କର ମୃତ୍ୟୁଦଣ୍ଡାଦେଶ ପାଳିତ ହେବାର ସମ୍ଭାବନା ନାହିଁ। ଆଉ ଗୋଟିଏ ଡେଟ୍ ଆନାଉନ୍ସ ହେବ ଯେଉଁଠିକି ଦୟା ଯାଚିକାଟି ଖାରିଜ ହେଲା ପରେ। ସୁନିତା ନିଶ୍ଚିତ ଭାବେ ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ନିର୍ଭୟାର 4 ଜଣ ଦୋଷୀଙ୍କୁ କିଛି ଦିନର ଆଶ୍ୱସ୍ତି ମିଳିଛି କାରଣ ଫାଶୀ ବିଳମ୍ବିତ ହୋଇଛି, ଯାହା ସୂଚନା ସାମ୍ନାକୁ ଆସିଛି। 22 ଜାନୁଆରୀରେ ସେମାନଙ୍କୁ ଫାଶୀ ଦିଆଯିବ ନାହିଁ କାରଣ ମୁକେଶ ରାଜ କ୍ଷମା ପାଇଁ ଆବେଦନ କରିଛନ୍ତି ଏବଂ ରାଜକ୍ଷମା ଆବେଦନ ଅଗ୍ରାହ୍ୟ ବା ନାକଚ ହେବା ପରେ ବି 14 ଦିନ ସମୟ ମିଳିଥାଏ ଏବଂ 14 ଦିନ ପରେ ଏମାନଙ୍କୁ ଫାଶୀ ଦିଆଯାଇପାରିବ। ଦିଲ୍ଲୀ ହାଇକୋର୍ଟକୁ ଏ ନେଇ ଅବଗତ କରାଇଛନ୍ତି ଦିଲ୍ଲୀ ସରକାର।